அங்கே ரீங் பண்ணுறது என்ன தப்புறம் கேட்கப்பட்டது அரே அங்கே ரீங் பண்ணுறதே தப்புறம் கேட்கப்பட்டது என்ன ஆ குசிரே பட்டது என்ன செலிப்ரேஷன் கரது ଜଲ୍ଦି କର ବର୍ଷା ପକେଇଲା ବର୍ଷା ହେଲା ବର୍ଷା ହେଲା ବର୍ଷା ହଉଛି ଏ ମଉସା କ'ଣ କହିବେ ମଉସା ନହେଲେ ଆପଣ ତଳୁ ବୁଲି ଆସନ୍ତୁ ବେଲକୋନିରୁ କେକ୍ କଥା ଖାଲି ଯାହା ବାପୁର ବି ସେମ୍ ଷ୍ଟୋରି ମୋର ବି ସେମ୍ ଷ୍ଟୋରି ତଥାପି ହେଇଗଲା ଷ୍ଟେଜ୍ ଗଡ଼ିଗଲା ନାଚିଲେ ବୋଲି ସେଥିପାଇଁ ହେଲା ଯେଉଁ ନାଚିଲେ ସେଥିପାଇଁ କ୍ୟାଣ୍ଡେଲ ଆଣ ନା ବାପୁ କ୍ୟାଣ୍ଡେଲ ଆଣି କରିବ ତୁ ତଳେ ବସିକି ମାର ସେଇଟା ବୁଲେଇକି ମାରିବନି ବେ କା ମୋର ଦେଖି ଲାଗିବ ଉପରୁ ଖୋଲି ମାରିବ ମୁହଁ ଫାଟିଯିବ ଭୁଜାଲି ସଟ୍ କଣ ମାଗି ହଁ
ବସିଲା ବି ଓଲଟା ଜାଗାର ଚଢାବ ଭାଙ୍ଗିଯିବ ପୁଣି ଗ୍ୟାରେଣ୍ଟି କିଛି ନାହିଁ ତୋର ଗ୍ୟାରେଣ୍ଟି ନାହିଁ ତଳ ବସି ପକ୍କା ଦେଖିବୁ ଗୋଟେ ଆକ୍ସନ୍ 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 ଆକ୍ସନ୍
ହଁ ଯା ଯା ନା ତୁ ଯା ଦି ଜଣ ତମେ ଦି ଜଣ ଯାଅ ଦି ବୋଉ ପରା ଯାଅ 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 ନାନୀ ସେପଟେ କନ ଅଛି ଅଧଘଣ୍ଟା ହେଲାଣି।